ସନ୍ଧ୍ୟାରେ ଦୀପ ଜାଳିବା ବେଳେ କରନ୍ତୁ ଏହି କାର୍ଯ୍ୟ, ଖୋଲିଯିବ ଆପଣଙ୍କ ଭାଗ୍ୟ। ଦୀପ ଜାଳିବା ବେଳେ ଏହି କାର୍ଯ୍ୟ କଲେ ପ୍ରଚୁର ଧନ ପ୍ରାପ୍ତି ହେବ। ହିନ୍ଦୁ ଧର୍ମରେ ତୁଳସୀର ମହତ୍ଵ ରହିଛି। କୁହାଯାଏ ଯେ ତୁଳସୀ ପୂଜା ସମୟରେ ଯଦି ଏହି ଛୋଟ କାମ କରାଯାଏ, ତେବେ ପୂଜା ପାଠର ଫଳାଫଳ ବହୁଗୁଣିତ ହୁଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ତୁଳସୀ ଗଛ ଅଛି, ସେଠାରେ ଅଧିକ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ଏହି ଗଛର ଧାର୍ମିକ ମହତ୍ଵ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହ ତୁଳସୀ ଗଛରେ ରହିଥାନ୍ତି। ଏହା ବ୍ୟତୀତ ପ୍ରଭୁ ଶାଳଗ୍ରାମ ତୁଳସୀ ମୂଳରେ ରୁହନ୍ତି। କୁହାଯାଏ, ତୁଳସୀ ଗଛକୁ ନିୟମିତ ପୂଜା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଖୁସି ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ସହିତ ଘରେ ରହୁଥିବା ସଦସ୍ୟମାନେ ମଧ୍ୟ ଅଗ୍ରଗତି କରନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟାରେ ନିୟମିତ ଭାବେ ତୁଳସୀ ଗଛ ମୂଳେ ଘିଅ ଦୀପ ଜାଳିବା ଜରୁରୀ ହୋଇଥାଏ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ ଟିକେ ହଳଦୀ ମିଶାଇ ପାରିବେ। ଏହା କରିବା ଦ୍ୱାରା ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ ଏବଂ ଆପଣ ମଧ୍ୟ ଅନେକ ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍ ଓଡ଼ିଆ।